ଦଶମିକ ସଂଖ୍ୟାରେ ଆମେ ଆଜି ବିୟୋଗ ଫଳ ପଢ଼ିବା। ପୂର୍ବରୁ ଆମେ ଯୋଗଫଳ ପଢ଼ିଥିଲେ। ତାହେଲେ ପ୍ରଥମ କୋଶ୍ଚିନ୍ଟା ଆମେ ସମାଧାନ କର। କୋଶ୍ଚିନ୍ ହେଉଛି 9.005 ତୁମେ ଫେଡ଼ିବ କେତେ ବା ଫେଡ଼ାଣ କରିବ 3.6। ଓକେ, ତାହେଲେ ତୁମମାନଙ୍କୁ ମୁଁ କହିସାରିଛି କ'ଣ ନା, ତୁମେ ଦଶମିକ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଯେତେଟି ଶୂନ ତୁମେ ରଖିପାରିବ। ବର୍ତ୍ତମାନ ତିନୋଟି ଶୂନ ରଖିଲି କାରଣ ଆମର ଉପରେ ପୂର୍ବ ସଂଖ୍ୟାରେ ତିନୋଟି ସଂଖ୍ୟା ଅଛି। ବର୍ତ୍ତମାନ ଆମକୁ ଫେଡ଼ାଣ କରିବା। ଦେଖ ଏଠି 5 ଅଛି, ଏଠି 0 ଅଛି, ତାହେଲେ କ'ଣ ହେବ? 5 ରୁ 0 ଗଲେ କେତେ? 5ଟି ଆମ୍ବ ଥିଲା, ତୁମର କିଛି ଆମ୍ବ ଦେଲାନି କାହାକୁ, ତାହେଲେ 5ଟି ଆମ୍ବ ରହିଲା। ତାର 0 ରୁ କେତେ 0 ଗଲେ? 0 ଆସିଲା। କିନ୍ତୁ ଦେଖ 0 ରୁ 6 ଗଲେ, 0 ରୁ 6 ଯିବନି। 0 ରୁ 6 ନଗଲେ ଆମେ କ'ଣ କରିବ ତୁମେ ନା, ତାର ପରବର୍ତ୍ତୀ ସଂଖ୍ୟାରୁ 1 ଧାର ଆଣିବ। 1 ଦେଖ, 1 ଧାର ଆଣିଲେ କ'ଣ ହେବ? ତାହେଲେ ପରବର୍ତ୍ତୀ ସଂଖ୍ୟା କି ହେଉଛି 9। 9 ରୁ ତୁମେ 1 ଧାର ଆଣୁଛ, ଏଠି ରହିବ କେତେ 8, ତାହେଲେ 1ଟା ଏଠି ଏଠିକି ଆସିବ, ଏଠି କେତେ ହେଇଯିବ ନା 10 ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଦେଖ ଆମେ ଆଣିଛ 10 ରୁ 6 ଗଲେ କେତେ ହେଇଯିବ? 4, ତାହେଲେ ରହିଲା କେତେ 4। ବର୍ତ୍ତମାନ ରହିଲା କେତେ ଦଶମିକ? ଦଶମିକ ରହିଲା ଏଠି ଦେଖ, ବର୍ତ୍ତମାନ ଏଠି କେତେ ହେଇଛି? ଏଠି ବର୍ତ୍ତମାନ 8 ହେଇଛି। ତଳେ କେତେ ଅଛି? 3, ତାହେଲେ 8 ରୁ 3 ଗଲେ କେତେ ହେଇଯିବ? ତାହେଲେ 5। ତାହେଲେ ସଂଖ୍ୟାଟି କେତେ ହେଇଗଲା? 5.405। ସେଭଳି ଭାବରେ ପିଲାମାନେ ବର୍ତ୍ତମାନ ଏଇଟା ଆମର ହେଇଗଲା। ନେକ୍ସଟ ହେଲା କେତେ ନା, ଏଇଟା କେତେ ଅଛି? 0.87 ରୁ ଆମେ ଫେଡ଼ିବା କେତେ? 0.43। ଏଇଟା ହେଉଛି ଆମର ଫେଡ଼ାଣ ବା ବିୟୋଗ ଫଳ, ବିୟୋଗ। ବର୍ତ୍ତମାନ ଦେଖ 7 ରୁ 3 ଗଲେ କେତେ ହେଲା? 7 ଟଙ୍କା ତୁମ ଘରେ ଥିଲା, ତୁମ ଭାଇ ତୁମେ 3 ଟଙ୍କା ନେଲେ, କେତେ ରହିବ? 4 ଟଙ୍କା ରହିଲା। ତାହେଲେ ସେଭଳିଆ 8 ରୁ 4 ଗଲେ କେତେ ହେଇଯିବ? କେତେ ହେଇଯିବ? 8 ରୁ 4 ଗଲେ 4। ତାହେଲେ ବର୍ତ୍ତମାନ କେତେ ଆସିଗଲା? ତାହେଲେ ଏଇଟା ମଧ୍ୟ କେତେ ହେଲା? 0.44। ତାହେଲେ ଏଇଟା ହେଉଛି ତୁମମାନଙ୍କ ପାଇଁ କାମ, ତୁମେ ଏଇଟା ନିଜେ ସମାଧାନ କର ଏଇ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ହେଉଛି କ'ଣ? ତାହେଲେ କୋଶ୍ଚିନ୍ଟା ହେଲା କ'ଣ ନା, 1.56 ଆମେ ବିୟୋଗ କରିବା 1.4। ଏଇଟା ହେଉଛି ବିୟୋଗର ସିମ୍ବଲ। ତାହେଲେ ଆକୁ ସମାଧାନ କରିକି ତୁମେ କ'ଣ କରିବ? ଆର ମୂଲ୍ୟଟାକୁ ଏଇ ବକ୍ସ ମଧ୍ୟରେ ଲେଖ। ପ୍ରଥମେ ଦେଖ ଏଠି ଅଛି କେତେ, 6। 6 ରୁ 2 ଯିବ, ତୁମ ପାଖରେ 6ଟି ଆମ୍ବ ଅଛି, ତୁମେ ଜଣଙ୍କୁ 2ଟି ଆମ୍ବ ଦେଇଦେଲ, ତୁମ ପାଖରେ କେତୋଟି ବର୍ତ୍ତମାନ ରହିବ? 4ଟି ରହିଲା। ସେଭଳିଆ ତୁମର 5ଟି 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 ଚକୋଲେଟ୍ ଅଛି, ତୁମେ ବର୍ତ୍ତମାନ 4ଟି ଚକୋଲେଟ୍ ଦେଇଦେଲ, 4ଟି ଚକୋଲେଟ୍ ଆଉ ଜଣଙ୍କୁ ଦେଇଦେଲ, ତାହେଲେ ଏଇ 4ଟି ଚକୋଲେଟ୍ କଟିଗଲା। ତାହେଲେ କେତେ ରହିଲା ବର୍ତ୍ତମାନ ତୁମ ପାଖରେ? ତୁମ ପାଖରେ ବର୍ତ୍ତମାନ ରହିଲା କେତେ ନା, 1 ରହିଲା। 5 ରେ ଗଲେ 1। ବର୍ତ୍ତମାନ ଦଶମିକ ରହିବ ଏଠି, ତୁମ ପାଖରେ ଗୋଟେ ଚକୋଲେଟ୍ ଥିଲା, ତୁମେ ଆଉ ଜଣେ ଜଣେ ଆସିକି ସେ ଚକୋଲେଟ୍ ନେଇଗଲା, ତାହେଲେ କେତେ ରହିଲା? ବର୍ତ୍ତମାନ 0 ରହିଲା। ତାହେଲେ ବୁଝିପାରିଲ ଆର ମୂଲ୍ୟ କେତେ ଆସିଲା? 0.14। ତାହେଲେ ଏଇଭଳି ଭାବରେ ତୁମେ ଦଶମିକ ଫେଡ଼ାଣ କରିପାରିବ।